ଆଜିର ଓଡ଼ିଆ ରଚନା ମରୁଡ଼ି। ତ ତା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ। ପ୍ରଥମେ ଦେଖିବା ଉପକ୍ରମ। କେତେ ଗୁଡ଼ିଏ ପ୍ରାକୃତିକ ବିପଦ ମଧ୍ୟରୁ ମରୁଡ଼ି ଗୋଟିଏ। ଏହାକୁ ଅନାବୃଷ୍ଟି ମଧ୍ୟ କହନ୍ତି। ବର୍ଷା ଋତୁରେ ନଈ ବଢ଼ିର କଷ୍ଟ ଅପେକ୍ଷା ମରୁଡ଼ି ବା ଅନାବୃଷ୍ଟିର କଷ୍ଟ ଅଧିକ। ମରୁଡ଼ିର ଦୃଶ୍ୟ ଅତି ଭୟଙ୍କର ଅଟେ। ଖାଦ୍ୟ ଓ ଜଳାଭାବରୁ ଲୋକମାନେ ସୁଖୀ ସୁଖୀ ଦୁର୍ବଳ ହୋଇ ମରିଯାଆନ୍ତି। ପେଟ ବିକଳରେ ଲୋକେ ଛଟପଟ ହୋଇ ଚିତ୍କାର କରି ଉଠନ୍ତି। ମରୁଡ଼ିର ଅନ୍ୟ ନାମ ଦୁର୍ଭିକ୍ଷ। 1966 ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ସେତେବେଳେ ହଜାର ହଜାର ଲୋକ ଖାଇବାକୁ ନ ପାଇ ପୋକମାଛି ପରି ମରିଯାଇଥିଲେ। ପରବର୍ତ୍ତୀ ସୋପାନ ଦେଖିବା, ମରୁଡ଼ି କାହିଁକି ହୁଏ। ଠିକ ସମୟରେ ଯଥେଷ୍ଟ ବର୍ଷା ନ ହେଲେ ମରୁଡ଼ି ହୁଏ। ବର୍ଷା ନହେଲେ କୌଣସି ପ୍ରକାର ଚାଷ ଆଦୌ କରିହେବ ନାହିଁ। ପିଇବା ପାଇଁ ପାଣି ଟୋପାଏ ସୁଦ୍ଧା ମିଳିବ ନାହିଁ। ଯେଉଁ ବର୍ଷ ବର୍ଷା କମ୍ ହୁଏ ସେ ବର୍ଷ ଲୋକେ ମରୁଡ଼ି ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ବଣ ଜଙ୍ଗଲ ଗୁଡ଼ିକ ବର୍ଷା କରାଇବାରେ ସାହାଯ୍ୟ କରନ୍ତି, ଅଥଚ ଆଜିକାଲି ଜଙ୍ଗଲ ସଫା କରି ଦିଆଯାଉଛି, ତେଣୁ ଯଥେଷ୍ଟ ବର୍ଷା ହୋଇପାରୁ ନାହିଁ। ପରବର୍ତ୍ତୀ ସୋପାନ ଦେଖିବା, ମରୁଡ଼ିର ଦୃଶ୍ୟ। ଏଥିରେ ଲେଖିବା, ପ୍ରଚଣ୍ଡ ଗ୍ରୀଷ୍ମ ଫଳରେ ବିଲବାଡ଼ିରେ ମାଟି ଫାଟିଯାଏ, କୂଅ ପୋଖରୀ ସବୁ ଶୁଖିଯାଏ, ଚାରିଆଡ଼େ ପାଣି ଟୋପେ ପାଇଁ ହାହାକାର ସୃଷ୍ଟି ହୁଏ, ଖାଦ୍ୟ ଶସ୍ୟ ମିଳେ ନାହିଁ, ପାଣି ଅଭାବରୁ ଗଛପତ୍ର ଜଳି ପୋଡ଼ି ଛାର ଖାର ହୋଇଯାଏ, ଗାଈ ଗୋରୁମାନଙ୍କୁ ଚରିବା ପାଇଁ ଘାସ ମଧ୍ୟ ମିଳେ ନାହିଁ, ନ ଖାଇ ନ ପିଇ ଲୋକମାନେ ପୋକ ମାଛି ପରି ମରିଯାଆନ୍ତି, କେହି କେହି ଅଖାଦ୍ୟ ଖାଦ୍ୟ ଖାଇ ରୋଗରେ ପଡ଼ି ମରନ୍ତି, ବହୁ ଲୋକ ପେଟର ଜ୍ୱାଳା ସହି ନ ପାରି ଦ୍ୱାର ଦ୍ୱାର ବୁଲି ଭିକ ମାଗନ୍ତି, ଦେହର ଶକ୍ତି କମିଗଲେ କେହି କେହି ବାଟରେ ପଡ଼ି ପ୍ରାଣ ହାରନ୍ତି, ଚାରିଆଡ଼େ ଖାଲି ହା ହା କାର ଏବଂ ଭିକଳାର ଚିତ୍କାର ଶୁଣେ, ପେଟ ବିକଳରେ କେହି କାହାର କଥା ବୁଝିପାରନ୍ତି ନାହିଁ। ତାପରେ ଦେଖିବା ପରବର୍ତ୍ତୀ ସୋପାନ, ଅପକାର। ଏଥିରେ ଲେଖିବା, ମରୁଡ଼ି ସମୟରେ କୌଣସି ଫସଲ ହୋଇପାରେ ନାହିଁ, ପିଇବାକୁ ଏବଂ ଖାଇବାକୁ ନ ପାଇ ଲୋକେ ଅଖାଦ୍ୟ ଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି, ଫଳରେ ନାନା ରୋଗ ବ୍ୟାପି ଅକାଳରେ ପ୍ରାଣୀମାନେ ମୃତ୍ୟୁବରଣ କରନ୍ତି, ଚାଷୀ ଲୋକମାନେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସନ୍ତି, ଗୋଟିଏ ଗୋଟିଏ ଗାଁ ମଶାଣି ପାଲଟି ଯାଏ। ପରବର୍ତ୍ତୀ ସୋପାନ, ପ୍ରତିକାର। ଏଥିରେ ଲେଖିବା, ଏଥିପାଇଁ ଆଗରୁ ସାବଧାନ ରହିବା ଉଚିତ, ତେଣୁ ଲୋକେ ଯଥେଷ୍ଟ ପରିମାଣରେ ଖାଦ୍ୟଶସ୍ୟ ସାଇତି ରଖିବାକୁ ହେବ, ସବୁ ଅଞ୍ଚଳରେ କୂଅ ପୋଖରୀ ଖୋଲା ହେବା ଉଚିତ। ଅବଶ୍ୟ ବର୍ତ୍ତମାନ ଗମନାଗମନର ସୁବିଧା ଓ ରେଳ ମୋଟର ଗାଡ଼ିର ସୁବିଧା ହେତୁ ମରୁଡ଼ିର କେତେକ ପରିମାଣରେ ଅସୁବିଧା ଦୂର କରାଯାଇ ପାରୁଛି। ଦେଖିବା ଶେଷ କଥା, ଏବେ ମଧ୍ୟ ଆମ ଓଡ଼ିଶାରେ ଅକାଳ ମରୁଡ଼ି ଦେଖାଯାଉଛି, ଏହା ଫଳରେ ବହୁ ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଉଛି। ମରୁଡ଼ିର ରୂପ ପ୍ରକୃତରେ ଅତି ଭୟଙ୍କର ଅଟେ। ଏହାର ଦୂରୀକରଣ ପାଇଁ ସରକାର ଉଦ୍ୟମ କରିବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଆଜିର ପ୍ରାକୃତିକ ବିପର୍ଯ୍ୟୟର ଗୋଟିଏ ଛୋଟିଆ ରଚନା, ମରୁଡ଼ି। ରଚନା ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।